ଦଳର ପ୍ରଥମ ପର୍ଯ୍ୟାୟ ବୋଲର କଳିଙ୍ଗ ଷ୍ଟ୍ରାଇକ୍ ରେ ମିଳିଲା ପ୍ରଥମ ବଲ୍ ଷ୍ଟ୍ରାଇକ୍ ରେ ମିଳିଲା ଷ୍ଟ୍ରାଇକ୍ ରେ ମନୋଜ ବୋଲିଂ ମାର୍କରେ କଳିଙ୍ଗ ପ୍ରଥମ ବଲ୍ ଷ୍ଟ୍ରାଇକ୍ ରେ ମିଳିଲା सुंदर बॉलिंग कौन रन नहीं अवसर नहीं डॉट बॉल सुंदर बॉलिंग नंबर डिवीजन बॉलर करेंगे स्ट्राइक बैट्समैन मिलन बैट्समैन स्ट्राइक बैट्समैन फॉरवर्ड बॉल सुंदर बॉलिंग विकेट चषमा पहने यही जो बॉलर से सही विकास पक्का दिन बाडे फिर बाडे को काढ दिला बुझा पानी चल को दिला एता से बाडे दिला केते करो बाडे दिला 100 जति अमार सुंदर बॉलिंग नमूना अपने मिलन को स्थान पूर्व में उत्तम बैट्समैन शक्ति सामना करबे से सप्रथम बॉलर कलिंग को बॉल स्ट्राइक रे शक्ति फील्डिंग रे सामान्य चेंजेस के मिलुची सुंदर बॉलिंग नमूना दारी बॉलर कलिंग स्ट्राइक रे शक्ति सततम बॉल मात्र क्लीन बॉल सुंदर बॉलिंग लगातार दूसरे को बॉल क्लीन से सफलता सुंदर बॉलिंग नंबर देखते संघर्ष बॉलर कलिंग लगातार दुई गोटी बॉल सफल आने से दल पाई
Hattrick chance. Striker batsman. National entry. Gaurav Sushant Perida. ଏକ ଘରୁ ମୁହୂର୍ତ୍ତରେ ଆସୁଛନ୍ତି ଦଳକୁ ବଞ୍ଚାଇବା ପାଇଁ ଏହି ସଂକଟ ମୁହୂର୍ତ୍ତରେ ସେ ସଂକଟ ମୋଚନ ସାଥି ପାରିବେ ତାହା କେବଳ ସମୟ କରିବ। ହାର୍ଦ୍ଦିକ ଚାନ୍ସ ଅଛି। ହାର୍ଦ୍ଦିକ ଚାନ୍ସ ଦେଖାଯାଉ। ସୁନ୍ଦର ବୋଲିଂ କୌଣସି କ୍ଷେତ୍ର ମଧ୍ୟ ଅବକାଶ ନାହିଁ। ୱିକେଟ ହରାଇ ସାରିଛି। ସୁନ୍ଦର ବୋଲିଂର ନମୁନା ଚାଲିଛନ୍ତି ବୋଲର ରାଜୀବ। ସୁନ୍ଦର ବାହାରକୁ ଅଷ୍ଟମ ସେମାନେ ବାହାରିଥିଲା ଏହାକୁ ସୁନ୍ଦର ସ୍କୋୟାର କରିଥିଲେ ଏବଂ 4 ରନ୍। ଏହି 4 ରନ୍ ସହିତ ଦଳ ସ୍କୋର କରିଥିଲା 4 ରନ୍ରେ ଏବଂ ସୁଶାନ୍ତ ମଧ୍ୟ ଏହି 4 ରନ୍ ସାଙ୍ଗରେ ନିଜର ଖାତା ଖୋଲିଛନ୍ତି। ଅଧିନାୟକ ଏବେ ଦଳକୁ ସମ୍ଭାଳିବା ପାଇଁ ପଡ଼ିଆ ମଧ୍ୟରେ ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ ସୁଶାନ୍ତ। କରିଥିଲେ ମାତ୍ର ସୁନ୍ଦର ଫିଲ୍ଡିଂ। ଏଥିସହିତ ପ୍ରଥମ ଓଭର ପରିସମାପ୍ତି। ଏହି ପ୍ରଥମ ଓଭର ଶେଷ ସୁଦ୍ଧା ମଙ୍ଗରାଜ ତାର ମୂଲ୍ୟବାନ 2 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 4 ରନ୍। ବୋଲିଂ ମାର୍ଗରେ ନିଜ ସପଟରେ ପ୍ରଥମ ଦଳ ପାଇଁ ଦ୍ୱିତୀୟତମ ବାଧାରେ ଥିବା ବୋଲର ବିକାଶ ରାୟ। ସୁନାମଧନ୍ୟ କ୍ରିକେଟର ବିକାଶ ରାୟ ନିଜ ସପଟରେ ପ୍ରଥମ ଦଳ ପାଇଁ ଦ୍ୱିତୀୟ ବାଧାରେ ଥିବେ। ଷ୍ଟ୍ରାଇକରେ ସେ ଅପର ବ୍ୟାଟ୍ସମ୍ୟାନ୍ ମନୋଜ। ପ୍ରଥମ ବଲ୍ ସାମ୍ନା କରିବେ ମନୋଜ। ଆଜିର ମ୍ୟାଚ୍ ଖେଳାଳିତ 20 ଓଭର ବିଶିଷ୍ଟ 6 ଓଭର ପାୱାର ପ୍ଲେ। ଷ୍ଟ୍ରାଇକ୍ ମିଳିଲା ଶ୍ରୀ ମନୋଜ। ବୋଲିଂ ପାଇଁ ବିକାଶ ରାଉତ। ସୁନ୍ଦର ବୋଲିଂ। ପ୍ରଥମ ଡଟ୍ ବଲ୍। କୌଣସି ରନ୍ ନାହିଁ, କୌଣସି କ୍ଷେତ୍ର ମଧ୍ୟ ଅବକାଶ ନାହିଁ। ସୁନ୍ଦର ବୋଲିଂର ନମୁନା ଦେଖୁଛନ୍ତି ବୋଲର ସନରାଇଜର ବୋଲର୍ସ ମାନେ। ଖେଳ ଟିକେ ମନ୍ଥର ଚାଲିଛି। 10 ମିନିଟ୍ ବୋର୍ ଲାଗୁଛି। କାହିଁ ସକାଳ ସକାଳ ଦେଖିବାକୁ ମିଳୁନାହିଁ। ପାୱାର ପ୍ଲେ ଚାଲି ରହିଛି। 6 ଓଭର ପାୱାର ପ୍ଲେ।
ବୁଝୁଛି ଖୁବ ସୁନ୍ଦର ଡିଫେନ୍ସ କରିଛନ୍ତି କୌଣସି ରନ୍ ନାହିଁ କୌଣସି କ୍ଷତି ନାହିଁ ଅପରବର୍ତ୍ତୀ ଦଳୀୟ ସ୍କୋର ସେଇ 11 ଯେତେବେଳେ କି ଦ୍ୱିତୀୟ ଓଭର ଖେଳାଯାଇ ରହିବ ଯଦି ବିକାଶ ରାଉତ ପୂର୍ବବର୍ତ୍ତୀ ଖେଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନାହିଁ ଅପରିବର୍ତ୍ତିତ ସେହି 11 ରନ୍ ଯେତେବେଳେ କି ମଙ୍ଗରାଜପୁର ତାର ମୂଲ୍ୟବାନ 2 କୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି ପରବର୍ତ୍ତୀ ବଲ୍ এই বলটি ମଧ୍ୟ খুব ସୁନ୍ଦର ଖେଳିବାକୁ ଚେଷ୍ଟା କରିଥିଲେ ବଡ଼ ସଟ୍ ଖେଳିବାକୁ ଆଶା କରିଥିଲେ ମଧ୍ୟ ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନଥିଲା ଇତିମଧ୍ୟରେ ଓଭରର ପରିସମାପ୍ତି ଦ୍ୱିତୀୟ ଓଭର ଖେଳ ପରିସମାପ୍ତି ଆଉ ଦ୍ୱିତୀୟ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 11 ଯେତେବେଳେ କି ମୂଲ୍ୟବାନ 2 କୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି ମଙ୍ଗରାଜପୁର ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଓଭର ନିଷ୍ପତ୍ତି କରିବ ଯିଏକି ତାଙ୍କ ପ୍ରଥମ ଓଭରରେ ଦଳ ପାଇଁ 2 କୋଟି ସଫଳତା ଦେଇଥିଲେ ସାମ୍ନାରେ ବ୍ୟାଟିଂ କରୁଛନ୍ତି ମନୋଜ ସୁନ୍ଦର ଏବଂ ସୁନ୍ଦର ମିଡିୟମ ମୁଣ୍ଡଟି କୁଶଳ ଫିଲ୍ଡିଂ ମଧ୍ୟ କୌଣସି ରନ୍ ନାହିଁ କୌଣସି କ୍ଷତି ନାହିଁ ଅପରିବର୍ତ୍ତିତ ସେହି 11 ରନ୍ କଳିଙ୍ଗ ସଫଳତମ ବୋଲର ବ୍ୟକ୍ତିଗତ ଦ୍ୱିତୀୟ 2 ସଫଳତା ହାସଲ କରିବା ପରେ ତୃତୀୟ ସଫଳତାର ଆଶାରେ ଦ୍ୱିତୀୟ ଓଭର ଅତିରିକ୍ତ ସମ୍ପୂର୍ଣ୍ଣ ଭାବରେ ଅତିରିକ୍ତ ୱାଇଡ୍ ରେ 1 ରନ୍ ଏହି 1 ରନ୍ ସହିତ ଦଳୀୟ ସ୍କୋର 12 ବୃଦ୍ଧି ପରବର୍ତ୍ତୀ ବଲ୍ କରିବ ସାମ୍ନାରେ ମନୋଜ ଏହି ବଲଟିକୁ ମନୋଜ ଖେଳିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସମ୍ପର୍କ ନଥିଲା ବ୍ୟାଟ୍ ସହିତ ବଲ୍ ବାରମ୍ବାର ବିଟ୍ ହେଉଛନ୍ତି କିନ୍ତୁ ଜଗିରେ ଖେଳିବାକୁ ପଡ଼ିବ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଏକ ବିଶାଳ ସ୍କୋର ଆଶାରେ খুব সুন্দর বোলিংর প্রদর্শন করছেন কলিঙ্গ নিজ বোলিংরে অপরপট টিমକୁ ଧରାଶାୟୀ କରିଥିଲେ ପ୍ରଥମ ଓଭରରେ ବଲ୍ ଚାଲି ଯାଉଛି ସୀମାରେଖାର ବାହାରେ ଏବଂ ଚୌକା ଏହି ଚୌକା ଦଳୀୟ ସ୍କୋର ଆଉ 4 ବାର ଆଗକୁ ବୃଦ୍ଧି 16 ରନ୍ରେ ପହଞ୍ଚିଲା ଦଳୀୟ ସ୍କୋର ମନୋଜ ବ୍ୟକ୍ତିଗତ ପହଞ୍ଚିଲେ 11 ରନ୍ରେ ବାରମ୍ବାର ବଡ଼ ଶଟ୍ କରିବାକୁ ଚାହୁଁଛନ୍ତି କିନ୍ତୁ ନା ସୁନ୍ଦର ବୋଲିଂ ଚମତ୍କାର ବୋଲିଂ ଇତିମଧ୍ୟରେ ଓଭରର ପରିସମାପ୍ତି ତୃତୀୟ ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର वाइड बॉल करते सामान्य अंतिम ओवर तृतीय परिसमाप्ति सुधा 17 मूल्यवान 2 कोटी विकेट विनिमय संग्रह कर
मंगराजपुर न्यू बॉलर शक्ति रंजन निज व्यक्तिगत बटर प्रथम ओवर दल चतुर्थ ओवर फील्डिंग सामान्य परिवर्तन देखा मिली खेलवाक चाहिए बैट सहित बॉल कौन संपर्क नहीं सुंदर बोलिंग नमूना प्रदर्शन कर सनराइजर्स बैंगलोर प्लेयर मैंने निज बोलिंग रे बांधि रखु जति संपूर्ण भाबे निज मध्य अतिरिक्त सफल अतिरिक्त वाइड अतिरिक्त रन प्रदान करबा जतबे कि चतुर्थ ओवर रवाना समय जति शक्ति रंजन एही बॉलटी मध्य अतिरिक्त संपूर्ण भाबे आउ एक अतिरिक्त रन लगातार 2 गति अतिरिक्त रन न कर सकले शक्ति अतिरिक्त रन से दल को 19 को परवर्ती बॉल हल्का का दबाव नहीं बॉल टू बॉल शॉट खेलबे को चाहते मनोज हमें तक जाइनु गोटे बड़ा छक्का छक्का एवं चौका देखि जु से बारंबार प्रयास करछंती बड़ा शॉट खेलबा को किंतु जाकर के खेलबा को होबो 2 गति विकेट बराबर चलनी छक्का छक्का बाजी बाउंसर बाजी अरे बाउंसर बाजी सामान्य त्रुटि जो मुंदिर देले छक्का वंचित होते मनोज अतिरिक्त वाइड जरिए दल स्कोर 20 को वृद्धि मुंदिर ने एटा छक्का खाइ देख छक्का बातिला बाउंसर मनोज व्यक्तिगत 16 रन पहुंचले दल में पहुंचाइले 24 रन में 70 रन में परवर्ती बॉल लंबा रन नहीं मनोज को सुंदर बॉल रन में क्षति नहीं परवर्ती दल स्कोर सही 24 थी लगी तृतीय धक्का मनोज व्यक्तिगत 16 रन करी 15 बॉल में 16 रन कर साबिना कर जाउछंती कैच आउट हुई अपने 70 रन को बड़ी व्यक्तिगत प्रथम सफलता दल पाइने से जदि तृतीय सफलता चमत्कार बोलिंग प्रदर्शन देखा मिली बालीबॉल प्लेयर मान द्वारा बोलर मान द्वारा सुंदर फील्डिंग देखा मिली परिसमाप्ति घटी
ଚତୁର୍ଥ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 24। ତାର ମୂଲ୍ୟବାନ 3 ଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି ମଙ୍ଗରାଜପୁର। ପଞ୍ଚମ ଓଭର ଖେଳ ଜାରି ରଖୁଛନ୍ତି ଦିଲ୍ଲୀପ। ବ୍ୟକ୍ତିଗତ କୋଟାରେ ପ୍ରଥମ ଓଭର ପଟେ ମନୋଜଙ୍କ ସ୍ତର ପୂରଣ କରିବାକୁ ଆସିଛନ୍ତି ବ୍ୟାଟ୍ସମ୍ୟାନ୍ ଅଭିଜିତ। ଲାଲୁ ତମେ ଆଜି ଲେଟ୍ରେ ଆସିଲେ ତମ ସିଟ୍ ବୁକିଂ ହେଇଛି। ଅତିରିକ୍ତ ସମ୍ପୂର୍ଣ୍ଣ ଭାବରେ ଥିଲା। ଅତିରିକ୍ତ ଏକରନ୍ ସାହାଯ୍ୟରେ ଦଳ ସ୍କୋର ହେଲା 25 କୁ ବ୍ୟକ୍ତିଗତ ଦିଲ୍ଲୀପ। ଏଇଭଳି ଖୁବ୍ ସୁନ୍ଦର ଖେଳିଥିଲେ ମଧ୍ୟ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରିବର୍ତ୍ତିତ ଦଳ ସ୍କୋର 25 କି ବୁଝିଛି ଖେଳିବାକୁ ହବ ମଙ୍ଗରାଜପୁରକୁ। ପାୱାର ପ୍ଲେ ମଧ୍ୟରେ 3 ଗୋଟି ୱିକେଟର ପତନ ଘଟି ସାରିଲାଣି। ଆଜିର କ୍ୱାର୍ଟର ଫାଇନାଲକୁ ଜିତିବାକୁ ହେଲେ ବିଶାଳ ସ୍କୋର ଛିଡ଼ା କରିବାକୁ ପଡ଼ିବ। ବାରମ୍ବାର ବିଟ୍ ହେଉଛନ୍ତି ସୁଶାନ୍ତ। ବଲ୍ ସହିତ ବ୍ୟାଟର କୌଣସି ଦ୍ୱନ୍ଦ୍ୱ ନାହିଁ। ଅପରିବର୍ତ୍ତିତ ସେଇ 25 ରନ୍। ଖୁବ୍ ସୁନ୍ଦର ଡିଫେନ୍ସ, ରକ୍ଷଣାତ୍ମକ ଅଙ୍ଗୀର ଖେଳ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପରିବର୍ତ୍ତିତ ସେଇ 25 ରନ୍। ଯେତେବେଳେ କି ପଞ୍ଚମ ଓଭର ବୋଲିଂ କରୁଛନ୍ତି ଦିଲ୍ଲୀପ। এই বলটিକୁ ଖେଳିବାକୁ ଚେଷ୍ଟା କରିଥିଲେ କିନ୍ତୁ ସୁନ୍ଦର ଫିଲ୍ଡିଂ ମଧ୍ୟ। ବୁଝି ସୁଝି ଖେଳୁଛନ୍ତି। ନିଜ ଦଳ ପାଇଁ ବର୍ତ୍ତମାନ ୱିକେଟ ବ୍ୟୟ କରିବାକୁ ଚାହୁଁନାହାନ୍ତି ସୁଶାନ୍ତ। ଲେଗ୍ ବିଫୋର ୱିକେଟ ପାଇଁ ହାଲକା ଆବେଦନ ଥିଲା କିନ୍ତୁ ନା, ଇତିମଧ୍ୟରେ ଓଭରର ପରିସମାପ୍ତି। ପଞ୍ଚମ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 25। ତାର ମୂଲ୍ୟବାନ 3 ଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି ଟିମ୍ ମଙ୍ଗରାଜପୁର। ଷ୍ଟ୍ରାଇକ୍ ରଖୁଛନ୍ତି ଅଭିଜିତ। ଷଷ୍ଠ ଓଭରର ଭାର ସମ୍ଭାଳୁଛନ୍ତି ମହେନ୍ଦ୍ର। ସୁନ୍ଦର ଡିଫେନ୍ସ, ବୁଝି ସୁଝି ଖେଳୁଛନ୍ତି। କୌଣସି ରନ୍ର ପ୍ରୟାସ ନାହିଁ। ନିଜ ଭଲ ସ୍ୱରରେ ଫିଲ୍ଡିଂ କରି ନିଜେ କଲେକ୍ଟ କରିଛନ୍ତି ବଲ୍ ମହେନ୍ଦ୍ର। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ଅଭିଜିତଙ୍କ ପାଇଁ। थैंक यू। ଲେଗ୍ ବାଇରେ ଏକ ରନ୍ ସହିତ ଦଳ ସ୍କୋର 26 କୁ ବୃଦ୍ଧି। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ମହେନ୍ଦ୍ର। ସୁଶାନ୍ତ ବୁଝି ସୁଝି କରିଛନ୍ତି ସ୍ପିନ୍କୁ। କୌଣସି ୱିକେଟ ବ୍ୟୟ କରିବାକୁ ଚାହୁଁନାହାନ୍ତି। ଚମତ୍କାର ବୋଲିଂର ପ୍ରଦର୍ଶନ ଦେଖିବାକୁ ମିଳିଛି ମହେନ୍ଦ୍ରଙ୍କ ଦ୍ୱାରା। ସୁନ୍ଦର ଭାବେ ଖେଳିଛନ୍ତି। ବଲ୍ ଯାଇଛି ସୀମାରେଖାର ବାହାରକୁ। ଚୌକାଇ ଚୌକା ସାହାଯ୍ୟରେ ଦଳ ସ୍କୋର 30 କୁ ବୃଦ୍ଧି। ପାୱାର ପ୍ଲେର ଅନ୍ତିମ ଓଭର। ବୁଝି ସୁଝି ଖେଳୁଛନ୍ତି ସୁଶାନ୍ତ। ଲୁଜ୍ ବଲ୍ ସମ୍ପୂର୍ଣ୍ଣ ଫାଇନାଲ କରୁଛନ୍ତି। এই বলটিକୁ ଖେଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ୟାଟ୍ ସହିତ ବଲ୍ର କୌଣସି ସମ୍ପର୍କ ନାହିଁ। ଇତିମଧ୍ୟରେ ଓଭରର ପରିସମାପ୍ତି। ପାୱାର ପ୍ଲେର ପରିସମାପ୍ତି। ଏହି ଷଷ୍ଠ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 30। ତାର ମୂଲ୍ୟବାନ 3 ଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି ଟିମ୍ ମଙ୍ଗରାଜପୁର।
ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ମାନେ ଆସୁଛନ୍ତି ଦିଲ୍ଲୀପ ସାମ୍ନାରେ ଅଭିଜିତ। এই বলটিକୁ খুব ସୁନ୍ଦର ଡିଫେନ୍ସ କରିଛନ୍ତି କୌଣସି ରନ୍ ନାହିଁ। ବ୍ୟକ୍ତିଗତ ଦିଲ୍ଲୀପ ନିଜର ପ୍ରଥମ ଓଭରରେ ମାତ୍ର 1 ରନ୍ କରିଥିଲେ ଯାହାକି ଥିଲା ଏକ ୱାଇଡ୍ ଉପରେ ପରବର୍ତ୍ତୀ ବଲ୍। এই বলটিକୁ ବୁଝିପାରୁଛନ୍ତି ବଲଟିକୁ ବଢ଼େଇ ଲାଗିଥିଲା କୌଣସି ରନ୍ ନାହିଁ କୌଣସି କ୍ଷତି ମଧ୍ୟ ନାହିଁ। ଅପରିବର୍ତ୍ତିତ ସେହି ଦଳୀୟ ସ୍କୋର 30। କ୍ଷତି କେମିତି ନାହିଁ ତା ଅଣ୍ଟା ଫଣ୍ଟାରେ ଭାଙ୍ଗିଯିବ ନା ନାହିଁ। ଲଲୁରା ଖେଳିବା ବାରମ୍ବାର ଅଫସାଇଡରେ ବଡ଼ ଶଟ୍ ଖେଳିବାକୁ ଚାହୁଁଛନ୍ତି କିନ୍ତୁ ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନାହିଁ। ନଟିଆକୁ ପଠେଇଦେଲେ ସେ ବାଡ଼ନ୍ତା। ଖୁବ ସୁନ୍ଦର ଡିଫେନ୍ସ। ରନ୍ର କୌଣସି ପ୍ରୟାସ ନାହିଁ। ବୁଝି ସୁଝି ଖେଳୁଛନ୍ତି। ବହୁତ ଓଭରରେ ବାକି ଅଛି ଖେଳିବା ପାଇଁ। ମାତ୍ର ନଟିଆ ବୋଲର ଖସେଇଥିଲା ବୋଲର ସ୍ଲୋ করে ବାଡ। ତିନି ଗୋଟି ୱିକେଟ୍ ହରାଇ ସାରିଛନ୍ତି। ପରବର୍ତ୍ତୀ ବଲ୍ ଦିଲ୍ଲୀପ ସାମ୍ନାରେ ଅଭିଜିତ। এই বলটিକୁ ଅଭିଜିତ ହାଲକା ଢିଲା ହାତରେ ଖେଳିଥିଲେ। ବଲ୍ ଲମ୍ବା ଅଞ୍ଚଳରେ ଫିଲ୍ଡିଂ ନେଇକରି ଆସିବା ପୂର୍ବରୁ ସହଜ ଦେଇ 1 ରନ୍। ଏହି 1 ରନ୍ ସହିତ ଦଳୀୟ ସ୍କୋର 31କୁ ବୃଦ୍ଧି। ଅଭିଜିତ ଏହି 1 ରନ୍ ସହିତ ନିଜର ପାଖ କରିବା ସହିତ ଦଳକୁ ନେଇ ପହଞ୍ଚାଇଲେ 31 ରନ୍ରେ। ଲେଗ୍ ବିଫଳ ନାହିଁ ହାଲକା ଆବେଦନ କିନ୍ତୁ ଅମ୍ପାୟାର डिसमिस କରିଛନ୍ତି। କୌଣସି ରନ୍ ନାହିଁ କୌଣସି କ୍ଷତି ମଧ୍ୟ ନାହିଁ। ଇତିମଧ୍ୟରେ ଓଭର ପରିସମାପ୍ତି। ସପ୍ତମ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 31 ରନ୍ ମଧ୍ୟରେ 3 ଗୋଟି ୱିକେଟ୍ ବିନିମୟରେ ସଂଗ୍ରହ କରିଛନ୍ତି ମଙ୍ଗରାଜ। ଦୀପ୍ତି ସାହାଣୀ ନିଜ ବ୍ୟକ୍ତିଗତ ବଡ଼ର ପ୍ରଥମ ଓଭର ନେଇ ଆସୁଛନ୍ତି ଦଳ ପାଇଁ। ଅଷ୍ଟମ ଓଭର। ସାମ୍ନାରେ ଅଭିଜିତ। ସୀମା ରେଖାର ବାହାରକୁ छोटा मात्रा द्वारा पूर्व पहला 35 व्यक्तिगत पहुंचले 5 रन पूरी दिला पे खेले स्क्वायर लेवल को बॉल फील्डिंग में खेले से पूर्व सहस्त्र दे करो। এই করণ से दल पूर्व पहला 36 को सुंदर बोलिंग। এই বল সুজন अरे परे परे कौन दिखा संतुष्ट पड़ी बैट्समैन को परिसमाप्ति परिसमाप्ति सुधा दलीय स्कोर 42 मूल्यवान 3 विकेट विनिमय हासिल करछन्ती मंगराज को बैट्समैन माने मारी खरा हो जी ओवर माने
ନବମ ଓଭର ବୋଲିଂ କରୁଛନ୍ତି ନିଜ ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ଦଳ ପାଇଁ ନବମ ଓଭର ବୋଲିଂ କରୁଛନ୍ତି ବିକାଶ ରାଉତ। ସୁନ୍ଦର ବୋଲିଂ এই বলটিକୁ ବଡ଼ ସଟ୍ ଖେଳିବାକୁ ଚାହିଁଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଫଳ। ଖରା ହଉଛି ମାଲ ମାଲ ଦର୍ଶକ ଯଦି ଛକା ମାରି ଦେଖିବାକୁ ଚାହୁଁଛନ୍ତି ତାହେଲେ ବ୍ୟାଟ୍ସମ୍ୟାନକୁ ଉତ୍ସାହିତ କରନ୍ତୁ। ବାରମ୍ବାର ବିଫଳ ହେଉଛନ୍ତି। ଚମତ୍କାର ବୋଲିଂର ପ୍ରଦର୍ଶନ ଦେଖିବାକୁ ମିଳୁଛି ବୋଲର ବିକାଶଙ୍କ ଠାରୁ। ସୁଶାନ୍ତଙ୍କୁ 1 ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। 1 ରନ୍ ସହିତ 44 ସ୍କୋର ପାଇଲା 44 ନବମ ଓଭର ଖେଳ ପରିସମାପ୍ତି। ନବମ ଓଭର ଖେଳ ପରିସମାପ୍ତି 47 ସ୍କୋର 44। ତାର ମୂଲ୍ୟବାନ 3 କୋଟି ୱିକେଟ ବିନିମୟରେ ସଂଗ୍ରହ କରିଛନ୍ତି ମଙ୍ଗରାଜପୁର। ନିଜ ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭରରେ ଆସୁଛନ୍ତି ଦୀପ୍ତି ସାହାଣୀ। स्पिनर रहने बोल 44 ଲାଗିଛି ଚତୁର୍ଥ ଧକ୍କା ଯାହାକି ସୁଶାନ୍ତଙ୍କ ଉପରେ ବ୍ୟକ୍ତିଗତ ସୁଶାନ୍ତ ବ୍ୟକ୍ତିଗତ 22 ଓଭରରେ 14 ରନ୍ କରି କରିଛନ୍ତି। ଅପରପଟେ ଦୀପ୍ତିକୁ ମିଳିଛି ବ୍ୟକ୍ତିଗତ ସରି ରନଆଉଟ୍ ଜେରେ ଦଳକୁ ମିଳିଛି ଆଉ ଏକ ସଫଳତା। ଚତୁର୍ଥ ସଫଳତା 4 କୋଟି ୱିକେଟ ବିନିମୟରେ ମଙ୍ଗରାଜପୁର ବର୍ତ୍ତମାନ ପହଞ୍ଚିଛନ୍ତି 44 ରନ୍ରେ। ସୁଶାନ୍ତ ତରଫରୁ କରିବାକୁ ଆସୁଛନ୍ତି ବାବୁ। ଯଦି ରଖି ଖେଳିବାକୁ ପଡ଼ିବ 20 ଓଭର ପର୍ଯ୍ୟନ୍ତ ଖେଳିଲେ ହୁଏତ ଏକ ବଡ଼ ସ୍କୋର ଅପରପଟ ଟିମ୍ ପାଇଁ ଛିଡ଼ା କରିପାରିବେ।
ବାରମ୍ବାର ୱିକେଟ ପରେ ୱିକେଟର ପତନ ଘଟି ଚାଲିଛି। ବାହାରକୁ ଅଭିଜିତ ବୁଝିସୁଝି ଖେଳୁଛନ୍ତି। କହିବାନି ତ କାହିଁ ଲଗେଇଛନ୍ତି ସୁନ୍ଦର ବୁଝାମଣା କିନ୍ତୁ ସୁନ୍ଦର ଫିଲ୍ଡିଂ ଏହି ଏକ ରନ୍ ତାପରେ ଦଳ ସ୍କୋର ପାଇଲା 49 ଅର୍ଦ୍ଧଶତକର ମାତ୍ର ଏକ ପଟ ପଛରେ। ଏରୋପ୍ଲେନ୍ ଫ୍ଲାଇଟ୍ ପୁରା ମାନେ ଇଏ ହେଉଛି ଲ୍ୟାଣ୍ଡିଂ ଭାବରେ ଖେଳିଲେ ବାବୁ ବ୍ୟକ୍ତିଗତ ନିଜର ଖାତା କରିବା ସହିତ ଦଳକୁ ପହଞ୍ଚାଇଲେ 45 ରନ୍ 50 ରନ୍। ଟିମ୍ ମଙ୍ଗଳେଶପୁରକୁ କଂଗ୍ରେଚୁଲେସନ ଅର୍ଦ୍ଧଶତକ ହାସଲ କରିଛନ୍ତି। ଓଭରର ପରିସମାପ୍ତି 10 ଓଭରର ପରିସମାପ୍ତି ସୁନ୍ଦର ଦଳୀୟ ସ୍କୋର ବୃଦ୍ଧି 51କୁ ବୃଦ୍ଧି କରିଛି। ମୂଲ୍ୟବାନ ତାର 5 କୋଟି 4 କୋଟି ୱିକେଟ ବିନିମୟରେ। କହିବାନି ତ କାହିଁ ଡାକିଛ 4ଟା ବଜେ ପୁଣି 5ଟା ବଜେ ପୁଣି 2ଟା ବଜେ ପୁଣି 1 ବଜେ ଏହି 5 ରନ୍ ମଧ୍ୟରେ ଦଳୀୟ ସ୍କୋର 56କୁ ବୃଦ୍ଧି। ବ୍ୟକ୍ତିଗତ ଗଣର ପ୍ରଥମ ଓଭର କରିଛନ୍ତି ପ୍ରଦୀପ। ଏହି ବଲକୁ ମଧ୍ୟ ଖେଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ୟାଟ୍ ସହିତ ବଲର ସମ୍ପର୍କ ନାହିଁ। ଅପରିବର୍ତ୍ତିତ ସେହି 56 ରନ୍। ସୀମା ରେଖାର ବାହାରେ ସୁନ୍ଦର ବୁଝୁଛନ୍ତି କରୁଛନ୍ତି ଅଭିଜିତ ସମ୍ପର୍କ ଦଉଛନ୍ତି ଯାହାକି ଦଳ ତାଙ୍କଠୁ ଆଶା କରୁଛି ନିଜେ ଜଗି ରଖି ଏକ ବଡ ସ୍କୋର ଛିଡ଼ା କରିପାରିବେ। ଏହି ବଲଟିକୁ ବିଟ୍ ହୋଇଥିଲେ କୌଣସି ସମ୍ପର୍କ ନାହିଁ। ଅପରିବର୍ତ୍ତିତ ସେହି 60 ରନ୍। ଏକ ଚୌକା ଏହି ଚୌକା ସାହାଯ୍ୟରେ ଆଉ 4 ପଦ ରନ୍ରେ ବୃଦ୍ଧି ଦଳ ସ୍କୋର ପହଞ୍ଚିଲା 64ରେ। ମଧ୍ୟ କରିବାକୁ ଚାହିଁଥିଲେ କିନ୍ତୁ ସମ୍ପୂର୍ଣ୍ଣ ବିଫଳ। ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 64। ମୂଲ୍ୟବାନ 4 କୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି ମଙ୍ଗଳେଶପୁର।
please. Sakti. Semangat. Semangat. এই চৌকাটা ব্যক্তিগত পরিচালনা করছে মানুষ ব্যক্তিগত প্রথম দ্বিতীয় হালকা কাতার খালি দীপক ফুল মজা এই বলটিকে মজা স্কোর କରିବାକୁ ଚାହିଁଥିଲେ କିନ୍ତୁ ବ୍ୟାଟ୍ କଥା ବଲର କୌଣସି ସମ୍ପର୍କ ନାହିଁ जयकरण চমৎকার বোলিং আবেদন ছিল এবং অম্পায়ারগণে আউট দଳକୁ ଲାଗିଛି ପଞ୍ଚମ ଧକ୍କା ଯାହାକି ବାବୁଙ୍କ ଉପରେ পাঁচটা new batsman बाबूंका आसन पूरण କରିବାକୁ ଆସୁଛନ୍ତି ଦିଲ୍ଲୀପ ଜେନା ଶକ୍ତି ଯିଏକି ବ୍ୟକ୍ତିଗତ କ୍ରୀଡ଼ାରେ ଦ୍ୱିତୀୟ ଓଭର ବୋଲିଂ କରିଥିଲେ ଏବଂ ଦଳ ପାଇଁ ପଞ୍ଚମ ସଫଳତା ଦେଇସାରିଛନ୍ତି ନିଜର ବ୍ୟକ୍ତିଗତ ଦ୍ୱିତୀୟ ସଫଳତାର ଆଶାରେ ବ୍ୟକ୍ତିଗତ ତୃତୀୟ ସଫଳତାର ଆଶାରେ हल्का ढीला खेलुଥିଲେ देखर एक रन साथरे स्कोर 71 with loss of valuable 5 wickets ini menjadi 11 over परिसमाप्ति 11 over परिसमाप्ति सुद्धा दळ स्कोर 71
ତାର ମୂଲ୍ୟବାନ 5 କୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି ଟିମ୍ ମଙ୍ଗରାଜପୁର। ବ୍ୟକ୍ତିଗତ କୋଟାରେ ତୃତୀୟ ଭାବେ ଆସୁଛନ୍ତି ଦିଲ୍ଲୀପ। ଏହି ବଲଟିକୁ ସ୍କୋର ଲେଖାକୁ କରିଥିଲେ ସାମାନ୍ୟ ମିସଫିଲ୍ଡ। ଏହି ମିସଫିଲ୍ଡ ସହାୟତାରେ ଦଳକୁ ଗୁରୁବାର ବାଉଣ୍ଡ୍ରିକୁ এই বলটি অবস্টিক্স সম্পূর্ণ বাহারে অতিরিক্ত এক ওয়াইড। এই ওয়াইড সহায়তার দলକୁ মোবাইলা টেস্ট କରିଛି। টাইটেল বল କରୁଛନ୍ତି ବୁଝି ସୁଝି କରୁଛନ୍ତି। ଖୁବ ସୁନ୍ଦର ରନିଂ। ଏକ ରନ୍ କରି ନେଇଛନ୍ତି। ଏକ ରନ୍ ସହାୟତାରେ ଦଳକୁ ମୋବାଇଲା 34 କୁ शॉट लेंथर बॉल ଥିଲା ରନ୍ ଆଉଟ୍ ପଏଣ୍ଟ ଡାଇରେକ୍ଟ ହିଟ୍ କିନ୍ତୁ ପଏଣ୍ଟ ସମ୍ପୂର୍ଣ୍ଣ ସୁରକ୍ଷିତ ବ୍ୟାଟ୍ସମ୍ୟାନ୍। ଏକ ରନ୍ ସହାୟତାରେ ଦଳ ସ୍କୋର 75 କୁ ବୃଦ୍ଧି ପାଇଲା। ସେ ଖାଲି ଡବଲ ନବ ଆଉ କିଛି ନାହିଁ। ଆରେ ଜମା ଗୋଟେ ଛକା ହେଇଛି ରେ। ଦେଖାଇ ଆଇଲୁ ଏଇ ଗାଡ଼ି ବିକାଶ ରାଜୁ ବାଡ଼ିଥିଲା। ଏଇ ବାଡ଼ିଥିଲା। এই ম্যাচ କୁ ଜୟ କରିଛନ୍ତି ଏବଂ ଚମৎକାର ଫିଲ୍ଡିଂ ମଧ୍ୟ। ଏକ ରନ୍ରେ ସନ୍ତୋଷ ଦେବାକୁ ପଡ଼ିବ ବ୍ୟାଟ୍ସମ୍ୟାନ୍। ଗୋଟେ ହେଇଠି ବାଡ଼ିଲା ହେଇଠି କୋଉଟା ହେଲାନି ଏଇଟା ଉପରେ ରହିବ। ନା ବଡ଼ ସଟ୍ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସ୍ପିନ୍ ବଲରେ ଚକମା ଖାଇଯାଉଛନ୍ତି ବ୍ୟାଟ୍ସମ୍ୟାନ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍ ଫ୍ରି ହିଟ୍। ব্যাটসম্যান অভিজিৎ ବାହାର ବନାଇ ଆକାଶ ମାର୍ଗରେ ବିଶାଳ ଛକା ଲଗାଇଥିଲେ। ସ୍ପ୍ରିଣ୍ଟର ସମ୍ପୂର୍ଣ୍ଣ ଫାଇନାଲ ଦେଇଥିଲେ ଅଭିଜିତ୍। ଇତିମଧ୍ୟରେ 12 ଓଭରର ଖେଳ ପରିସମାପ୍ତି ଘଟିଛି। 12 ଓଭର ସୁଦ୍ଧା ଦଳୀୟ ସ୍କୋର 13 ଓଭରର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 14 ଡାକନି ମୋର ଭଲ ମୂଲ୍ୟବାନ ଭୁଲ ଖାଲି ପଡୁନି। ଦିଲ୍ଲୀପ এই বলটিକୁ ଲଙ୍ଗନ ଶୁଳ୍କ ଖେଳିଥିଲେ। ଏକ ରନ୍ ସହାୟତାରେ ବ୍ୟକ୍ତିଗତ ପହଞ୍ଚିଲେ 3 ରନ୍ରେ ଏବଂ ଦଳରେ ପହଞ୍ଚିଲେ 50। ସୁନ୍ଦର ଫିଲ୍ଡିଂ ଦଳକୁ ଲାଗିଛି
ষষ্ঠ ছক্কা। এবং চৌকা কন্ট্রোল ଦେଖିବାକୁ ମିଳିଥିଲା କିନ୍ତୁ ସିଏ ବିଫଳ। সফলতম বোলার দিলীপ। কৌশল সম্পর্ক নাই দর্শক বল খুব সুন্দর বল অপর করলেই না বুঝিবার মধ্যে বর্তমান বিট হচ্ছেন সমাপ্তি। এই 14 নম্বର ପରିସମାପ୍ତି ସୁଦ୍ଧା ଦଳ ସ୍କୋର 84 ତାର ମୂଲ୍ୟବାନ 6 ଗଟି ୱିକେଟ ବିନିମୟରେ ସଂଗ୍ରହ କରିଛି ଟିମ୍ ମଙ୍ଗରାଜପୁର। ବଲ୍ ଅନୁସାରେ ରନ୍ ବାଡ଼ୁଛନ୍ତି ଆଉ 84ଟା ବଲ୍ 84 ରନ୍। ସୁନ୍ଦର ବୋଲିଂର ନମୁନା ଦେଖିବାକୁ ମିଳୁଛି ଟିମ୍ ମାଲିକ ତରଫରୁ, ଯିଏ ସମ୍ପୂର୍ଣ୍ଣ ଭାବେ ନିଜ ବୋଲିଂ ଜରିଆରେ ବାନ୍ଧି ରଖିଛନ୍ତି ଅପରପଟ ଟିମ୍କୁ। କୌଣସି ରନ୍ ବଲ୍ କରିବାକୁ ଦେଉନାହାନ୍ତି। ବ୍ୟକ୍ତିଗତ ଗୋଟାର ତୃତୀୟ ଓଭର। ବ୍ୟକ୍ତିଗତ ଗୋଟାର ଅନ୍ତିମ ଓଭର ବୋଲିଂ କରୁଛନ୍ତି ଦୀପ୍ତି। এই বলটিକୁ ପାଖାପାଖି ଅଞ୍ଚଳକୁ ଫିଲ୍ଡିଂ କରିଥାଏ ସେ ପୂର୍ବରୁ ସହଜ ହାତୀବାରୀ କେତେ ଖେଳିବାର ହାତରେ ସମ୍ପୂର୍ଣ୍ଣ ଭାବେ ବାନ୍ଧି ରଖିଛନ୍ତି ନିଜ ବୋଲିଂ ଜରିଆରେ ଦୀପ୍ତି। ପାଖାପାଖି ଅଞ୍ଚଳକୁ କିନ୍ତୁ ନା ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବ୍ୟାଟ୍ସମ୍ୟାନ୍। ସେକରକୁ ସୀମା ରେଖାର ବାହାରକୁ ଏବଂ ବ୍ୟାଟିଂ କରୁଛନ୍ତି ବ୍ୟକ୍ତିଗତ 10 ରନରେ ପହଞ୍ଚିଲେ ଆଉ ଦଳକୁ ନେଇ ପହଞ୍ଚାଇଲେ 91 ରନରେ। ଦିଲ୍ଲୀପ ବ୍ୟକ୍ତିଗତ ଗୋଟାର ଅନ୍ତିମ ଓଭର ଦଳ ପାଇଁ ନେଇ ଆସୁଛନ୍ତି 16ତମ।
ବ୍ୟକ୍ତିଗତ ଦ୍ୱିତୀୟ ସଫଳତା ଦଳକୁ ନେଇ ଯଦି ସପ୍ତମ ସଫଳତା ବାରମ୍ବାର ୱିକେଟ ପରେ ୱିକେଟର ପତନ ଘଟି ଚାଲିଛି ଟିମ୍ ମଙ୍ଗରାଜପୁରକୁ ସୁଯୋଗ ଖେଳିବାକୁ ହବ ଅତି କମରେ 20 ଓଭର ପର୍ଯ୍ୟନ୍ତ ଖେଳିବାକୁ ହବ। ମଙ୍ଗରାଜପୁର କାହାକୁ ଆଣିନାହାନ୍ତି। 40 ଓଭର ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ବ୍ୟାଟ୍ସମ୍ୟାନ ହେଦିନ କେମିତି ଜିତିଗଲ? अरे आदि ता मिलन पड़ी पड़े ମୁକ୍ତି फास्ट ए जो डाउन एटा ହେଦିନ କେମିତି ବାଟ ଦେଲେ? से हेटा गोटे भड़ा दे आंती ଲିଗ୍ରେ ଭଡ଼ା ଟିକେ ଆଣିନାହାନ୍ତି, କ୍ୱାର୍ଟରରେ ଆଣିନାହାନ୍ତି। କିଏ ଏରା ବେଛ ପରା ପରବର୍ତ୍ତୀ ବଲ୍ ଦିଲ୍ଲୀପ ସାମ୍ନାରେ ମୁକ୍ତି हेई ମୁକ୍ତି ଖେଳିଥିଲେ କୌଣସି ରଣଙ୍କର ନାହିଁ ସୁନ୍ଦର ଡିଫେନ୍ସ ଅପରିବର୍ତ୍ତିତ ଦଳ କଲେ ଏକାବେଳେ ସିଏ ମାରନ୍ତେ ନା 6ଟା ଛକା। ଏ ବଲ୍ ସାମ୍ନା ଫ୍ଲାଇଟ୍ ବଲ୍ ମୁକ୍ତିଙ୍କର ମୁକ୍ତିଙ୍କ ପାଇଁ ସମସ୍ତ ଯେ ଏକ ରନ୍ ସହିତ ନିଜର ଖାତା କରିବା ସହିତ ଦଳକୁ ନେଇ ପହଞ୍ଚିଲେ 92 ରନରେ। ସୁନ୍ଦର ଡିଫେନ୍ସ ଯୋଉଭଳିଆ ସୁନ୍ଦର ବଲ୍ ସେଭଳିଆ ସୁନ୍ଦର ଡିଫେନ୍ସ ଲିଟିଲ ମାଷ୍ଟର ଦିଲ୍ଲୀପ କମାଣ୍ଡରୁ ଦେଖିବାକୁ ମିଳିଛି ପୁଣି ଏକ ଚାରି ସାମାନ୍ୟ ପଡ଼ିଆର ତ୍ରୁଟି ଯୋଗୁଁ ଦିଲ୍ଲୀପ ଏକ ଚୌକାରୁ ବଞ୍ଚିତ। ଭଲ ଖେଳୁଛନ୍ତି କିନ୍ତୁ ପଡ଼ିଆ ତାଙ୍କ ସାଥ ଦଉନି। ସୁନ୍ଦର ଫିଲ୍ଡିଂ କରୁଥିବା ଶିକ୍ଷାର୍ଥୀ ନେଇ ଓଭରର ପରିବର୍ତ୍ତୀ ସଫଳ ଓଭର ପରିବର୍ତ୍ତୀ ସିଦ୍ଧାନ୍ତ ଦଳ ସ୍କୋର ବେଙ୍ଗ ବହୁ ଖେଳ ଖେଳୁଛନ୍ତି। ୱିକେଟ ବିନିମୟରେ ସଂଗ୍ରହ କରିଛି ଟିମ୍ ମଙ୍ଗରାଜପୁର। विकास हाँ बेटा बामा पकेगा नहीं डाउन ନା ବାମା ये ससुरे ବାମା ଡାମା चेष्टा करते ये ससुरे को देखुनु को कोई संघर्ष करी बॉल टू कलेक्ट कर नहीं चंदी एक रन साथ रे दल स्कोर 94 को दी राइट बॉल दिला बॉल के जल्दी मारे कर पाका भाई को चलू फील्डिंग वही से पर हक्का दे करो ସେ ଜୋରରେ ବାଡ଼େଇ ପାରୁନାହାନ୍ତି। 95 ପୁରା ଟପ पुनी चोक नहीं चोक ताकु दे तो मुंडो खराब सॉरी बाड़ो नहीं से तो पकोई दिए कि अब मारे बैठे दिलीप दस पर 96 रन बॉल को कलेक्ट करे पर साहस जो एक रन
एक रन क्षेत्र दिला 97 सफलता मात्र 3 गत पछकु देखलु खेलिले एडी आजी छुआ बॉल भी जाऊन एक बाजी शहर पूरे दिलीप मझे मझे देखा मिले कि नहीं समय पड़ेगा विकेट पतन अष्टम विकेट पतन दल झटका पर झटका लगी चली मात्र 103 रन 8 गोटे विकेट पतन घटी सारा टीम मंगराजपुर अपने चमत्कार बोलिंग प्रदर्शन देखा मिली बालीवर बोलिंग बेस्ट बॉलर बापू ने भी आसिके हो बकरे ऊपर जिताई चंदे दिलीप जी के 18 बॉल में 18 रन करी पहले को चले जाउछी ताको मत रन करबो ऑप्शन बैट्समैन कोन है साले लांगेंद्र व्यक्तिगत प्रथम सफलता दल को देखिए अष्टम सफलता प्रथम मैच टीम मध्य संघर्ष किंतु बैटिंग ऑप्शन में पतन पर पतन घटी चली कांग्रेस को बैट्समैन मानकर एने बड़े बैटिंग वाला सामान्य ये चल लग रहा है धीरे मात्र खेलते बॉल दी फील्डिंग में पूरे पूरे पर से संतुलन को बढ़वा बैट्समैन सामने को व्यक्तिगत नजर करते हुए दल को 15 रहेंगे लेफ्ट साइड दे रहे हैं वो कौन चल नहीं जल्दी ये कोई अंतर दल को बेला 105 रन परवर्ती बॉल हमारे तरफ उठे दे जो पूरा बॉल तो जल्दी सीधा डिफेंडर पास है रन में कोई से नहीं एक रन का दल को बेला सामने ମହେନ୍ଦ୍ର ବ୍ୟକ୍ତିଗତ ଦ୍ୱିତୀୟ ସଫଳତା ଫେରି ଯାଉଛନ୍ତି ପାଭିଲିୟନକୁ सिंगल खेल बोर्ड ନିରଞ୍ଜନ ବ୍ୟକ୍ତିଗତ 3 ରନ୍ କରି ପାଭିଲିୟନ ଫେରି ଯାଉଛନ୍ତି ପଡ଼ିଆ ମଧ୍ୟରେ ଅନ୍ତିମ ଯୋଡ଼ି ବ୍ୟାଟ୍ସମ୍ୟାନ୍ बोल पड़ जाए ସୌମ୍ୟ
ଦେଖାଯାଉ ଏ ଅନ୍ତିମ ଯୋଡ଼ି ତାଙ୍କ ଦଳ ପାଇଁ କେତେ ଯୋଡ଼ି କରିଛନ୍ତି ନିଜ ଦଳୀୟ ଖାତାରେ। କିଏ ଜାଣିଲା କାହା ସାଙ୍ଗରେ ତୁ କେମିତି ଜାଣିବୁ? ତୁ ତ ଯୋଉଠି ମୁଁ ତ ସେଇଠି ସେ ଗଲେ ଏଠି ତାଙ୍କୁ କହିବେ ଏଇ ସାଙ୍ଗରେ ଖେଳ ଅଛି। ଶେଷ ହେବା ପାଇଁ ଆଉ କେବଳ ତାଙ୍କ ଗାଁ ଲୋକ ଜାଣିଥିବେ ଆଜି କାହାର ଖେଳ ଅଛି ନା ଆଉ। ନା ଆମ ଭଳିଆ ବିଶ୍ୱର କରିଦେବୁ ଆମ ଗାଁ ଭଳିଆ ତା ସାଙ୍ଗରେ ତା ସାଙ୍ଗରେ କରିଦେଉଛନ୍ତି ଦେଖିଲୁ ମ୍ୟାଚ୍ ତ ଆଉ ଦୁଇ ଓଭର ବାକି। ସେ ଆଗରୁ ପକେଇଥିଲେ। ଏମିତି ପକେଇଦେବୁ ଠିକ୍ ନା ଆଉ ସେ ପୁଣି ବଛା ବଛା ପିଲା କେମିତି ଜାଣିବେ ନା ମିସ୍ କରିଥିଲେ ଶଟ୍ ମିଡ କଣ୍ଟ୍ରୋଲ ଫିଲ୍ଡର। ହେଇ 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 18 ଓଭର ଖେଳ ପରିସମାପ୍ତି ହେଲା ସ୍କୋର 106। ବିଜୟ ବଡ଼ ଅନ୍ତିମ ଓଭର ପ୍ରସ୍ତୁତି ବିକାଶ ରାଉତ ପଡ଼ିଆ ମଧ୍ୟରେ ଅନ୍ତିମ ଯୋଡ଼ି। ଦ୍ୱିତୀୟ ଇନିଂସ ଶେଷ ହେବାକୁ ମାତ୍ର 2 ଓଭର ବାକି। ଦେଖାଯାଉ 12ଟି ବଲରେ କେତେ ରନ୍ ସଂଗ୍ରହ କରିଛି ଟିମ୍ ମଙ୍ଗରାଜପୁର। ତୋର ଡାହାଣ ହାତରେ ବାପ ଚେଷ୍ଟା କରିଥିଲେ କିନ୍ତୁ ସମ୍ପୂର୍ଣ୍ଣ ବିଫଳ। ନାହିଁ ଟେକି ଦେବା ଆଗରୁ ପଳେଇବ ବାପ କଣ ହଉଛି କିଛି ବୁଝି ହଉନି। ବ୍ୟାଟ୍ସମ୍ୟାନ୍ ବିଟ୍ କିପର ବିଟ୍। ବିକାଶ ସାମ୍ନାରେ କିପର ପଳଉଛି ଏକାଥରେ ଆଗ ପଟ ହୋଇ ଖେଳିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ ହେଉଛନ୍ତି। ଏ ଯିବାରି ଏପଟେ ବାଦଲ ହେଇ ଦେଖି ହଁ ଯା ବିଫଳ। ଅନ୍ତିମ ୱିକେଟ୍ ମାତ୍ର 6 ରନ୍ ଯୋଡ଼ି। ତାର ଟୋଟାଲ ପ୍ରଥମ ଇନିଂସର ଖେଳ ପରିସମାପ୍ତି। ପ୍ରଥମ ଇନିଂସର ଖେଳ ପରିସମାପ୍ତି ସୁଦ୍ଧା 18 ଓଭର 4ଟି ବଲରେ ନିଜର ସମ୍ପୂର୍ଣ୍ଣ ୱିକେଟ୍ ବିନିମୟରେ ମଙ୍ଗରାଜପୁର ସଂଗ୍ରହ କରିଛି 112 ରନ୍। ଅପରପଟେ 113 ରନ୍। ଛତିଆ ବାପୁଲୋ ଏଟା କଣ ଏମିତି ପକଉଛି ଦେଖିବୁ ତ ଆକ୍ସନଟା ଦେଖିବୁ ଉଡି ଉଡି ପକଉଛି ପ୍ରିନ୍ସ ହ୍ୟାଲୋ ପ୍ରିନ୍ସ ପ୍ରିନ୍ସ ଦେଖିବୁ ହେଇ ଦେଖି ତା ବୋଲିଂ ଷ୍ଟାଇଲଟା ଦେଖି ଆରେ ବଲ୍ ଆଣିବାକୁ ଯାଉନ ରେ କିଏ ସେଦିନ ବଲ୍ ଆଣି ରହିଲା ଖେଳାଳି ଯିବ ବଲ୍ ପାଇଁ କବି ନୁହଁ ବେ ସେଟା ତାଙ୍କ ବାଲିବ ଖେଳାଳି ବାଲିବ ଖେଳାଳି ଯୋଉଟା ପକେଇ ଉପେନ୍ଦ୍ର ଦାଦା ଭାଇ ଦେଖୁଛୁ ଇଏ ବଲ୍ ପକଉଛି ଅଧା ବାଟ ପଳଉଛି। ये तो एक्शन टा मस्त लाଗୁଛି ପୁରା ଉଡି ଉଡି ଡେଣ୍ଡି ପକଉଛି ଦେଖିବୁ ଏଇ ଦେଖ ଏଇ ଉଡିଲେ ବୁଲେଇବ ବାପ ଏଇ ଆगे ଏମିତି ବୁଲାଉଛି ପୁରା ଏମିତି ପକଉଛି
ଶୁଣିବେନି ଏମିତି କହିଲେ ହାତଟା ଦେଇଥିଲେ ବୁଲିବ ଭାରି ସ୍ପିଡି ହବ ଦେଖୁନ ଓଲଟା ଘରେ ବୁଲଉଛି ପୁଣି ଏମିତି ଘରେ ବୁଲେ ଏମିତି ବୁଲଉଛି ଦେଖିବୁ କେମିତି ବୁଲଉଛି ଏଇଠୁ ଏଇଠି ତ ଫ୍ୟାନ୍ ଟା ଷ୍ଟାର୍ଟ ହଉଛି ଏ କି ଆଜରେ ବାପ ବଢିଆ ଫ୍ୟାନ୍ ଆର ବେଟା ଫ୍ୟାନ୍ ଦେଖୁ ଦେଖୁ ନା ନା ଏଇଠି ଷ୍ଟାର୍ଟିଂ ଏଇଠି ଏଇଠି ଉଠିବ ତା କାନ୍ଧରା ଉଠି କାନ୍ଧରା ଏଇଠି ଦେଲେ ସେ ବୁଲଉଛି ଏମିତି ବୁଲେ ପୁରା ଏମିତି ଆଗ ଓଲଟା ବୁଲେଉଛି ତାପରେ ପୁଣି ଏମିତି ଆସୁଛି କାହିଁ ଆଣିଥିଲେ ଏଇଟା ନା ନା ସେ ସୋଜ ପକେଇ ଯିବା ଆଜି ଟିକେ चौक फाइनल दिन ना जो ସ୍କୁଲରେ ଖାଲି ଘଣ୍ଟି ବାଡୁ ବଡର ଅଧିନାୟକ ଏଇ ଫ୍ୟାନ୍ ଏଇ ଏଇ ହେଇନି अतिरिक्त 5 रन अतिरिक्त 5 रन स्कोर वृद्धि पाइला 13 रन को मात्र 12 रन स्कोर को शेष କରିବାକୁ ହେଇ देख मात्र 16 रन स्कोर को शेष କରିବାକୁ ସେତେବେଳେ ୱିକେଟ୍ ହରାଇ ସଂଗ୍ରହ କରିଛି ବାଲିଗଡ଼ ପ୍ଲେୟାର ମାନଙ୍କୁ ଦେଖିବାକୁ ପଡ଼ିବ ପ୍ରଥମେ ପ୍ରଥମ ଓଭର 13 ରନ୍ କରିସାରିଲେଣି ନିଜ ଦଳ ପାଇଁ ଏବଂ ବ୍ୟକ୍ତିଗତ ପ୍ରଥମ ସଫଳତା ମଧ୍ୟ ହାସଲ କରିଛନ୍ତି देख गोटे ଖୁବ୍ ଜୋର କରିବାକୁ ଚେଷ୍ଟା କରିଥିଲେ ଅତିକ ସପ୍ତମ ହାରିଥିଲା ଅତିରିକ୍ତ ଅତିରିକ୍ତ ରନ୍ ଜରିଆରେ ତାରି ପାୱାର ପ୍ଲେ ଚାଲିଛି ନା ମୂଲ୍ୟବାନ ଏକ କୋଟି ୱିକେଟ୍ ବିନିମୟରେ এই বলକୁ ବୁଝିଛି ସ୍କୋର ଅଞ୍ଚଳକୁ ଖେଳିଥିଲେ ସୁନ୍ଦର ଫିଲ୍ଡିଂ କୌଣସି ରନ୍ ନାହିଁ କୌଣସି କ୍ଷତି ନାହିଁ ଇତିମଧ୍ୟରେ ଓଭରର ପରିସମାପ୍ତି କ୍ରମାଗତ ଫଳ ପରିଶ୍ରମ ଶିଶୁ ଦଳୀୟ ସ୍କୋର 14 ରନ୍ କରି ମୂଲ୍ୟବାନ ଏକ କୋଟି ୱିକେଟ୍ ବିନିମୟରେ ସଂଗ୍ରହ କରିଛି ଟିମ୍ ବାଲିବ ବ୍ୟକ୍ତିଗତ ଗୁଣର ଦ୍ୱିତୀୟ ଓଭରରେ ଆସୁଛି ବୋଲର मनोज सामने बैट्समैन विकास राउत
यो फॅन बोलव खूप सुंदर डिफेन्स और सेवन में कंसिस्टेंट पोजीशन कर दी जीती वाला से रमेश नारायण खूब सुंदर शॉट विराट कोहली फिंगर बना मिस्त्री बॉल के लिए सिद्धार्थ सिंह मारे खड़ा बाहर विकास व्यक्ति वाला बजा खाना के पास बाला मुने पांडे लो 18 रन ए गौरी तो भणजा कौन कहू ते पचारलु बैट चेंज कलानी जाऊ जाऊ अरे तक मोर वाले दिलू ताकि अच्छा छड़ दे ये की सुंदर गेंद को वाला भाई किंतु सॉफ्ट करने को हाथ में लगी रहा तो बड़ा जरा देखिए को विकास जॉइन करता तो हाथ में करते में मंगरा जो सेल मंगरे बहुत महंगा पड़ता है महंगा तो सोचो ता खोपुरी उड़ी जीवो चाही परवर्ती विचार में सत्ता ऑफसाइड में देखने को मिलता एक रन में तकते तो बंसरा तो में जब कोई पहुंचाइले 24 रन ये प्रिंस भाई परवर्ती बॉल नहीं मोड़िया भाई कोई ना देखियो हे पंखा बुले बोल अभिजीत व्यक्ति द्वितीय ओवर सामने रखो उपेंद्र कुशली रंजनी सुंदर फील्डिंग मीरा पंचाला के गोल सर्व में कुछ करने में परिवर्तन नहीं सुंदर बॉलिंग में बजा और दीजिए सामने पेंद्र खूब सुंदर बॉल चली थी हमारे भारत का जीवन फील्डिंग को नहीं ऊपर पड़ता है उसको सही इजी
ଦେଖାଯାଉନି। ତୁ କାଇଁ ହାଡ଼େ ପଇଛୁ କି? ତୁ କାଇଁ ହାଡ଼େ ବଇଛି ଅନ୍ଧାରିଆ? ବଡ଼ ବଡ଼ କ୍ରିକେଟର ବିକାଶ ରାଉତ ଏବଂ ଉପେନ୍ଦ୍ର ଲେଙ୍କାଙ୍କ କ୍ୟାଚ୍ ମିସ୍ କରିସାରିଲେଣି। ଏହି ଦୁଇଟି ୱିକେଟ୍ अरे से कोई आड़ गाल चेंज को ଯଦି ହାସଲ କରିତେ ତାହେଲେ ଖେଳ କିଛି ଅବଦାନ ଦେଲା ଏପର୍ଯ୍ୟନ୍ତ। मारिनी दीदीटा मारे भी କରିଛନ୍ତି 67 ଏକର 36 ଇତିମଧ୍ୟରେ ଓଭର ପରିସମାପ୍ତି। ତୃତୀୟ ଓଭର ପରିସମାପ୍ତି ସୁଦ୍ଧା 36 ମୂଲ୍ୟବାନ 1 ୱିକେଟ ବିନିମୟରେ। ପୁଅ ହଉଛି ହଉଛି ନା ଆଉଥରେ କଣା मार ବିକାଶର ତିନୋଟି କ୍ୟାଚ୍ ମିସ୍ କରିସାରିଲେଣି। ଟିକେ କଷ୍ଟ ଥିଲା ମଧ୍ୟ କ୍ୟାଚ୍ ଥିଲା ତାକୁ ମିସ୍ କରିଥିଲେ ପଦପୁରରେ କଣା ବାଜୁକୁ ଯାଇକି ତା ଗଞ୍ଜି ଭିତରେ ବଲ୍ଟା ରହିଥା ବଢ଼ିଆ ହେଇଥିଲା ନା। ତାକୁ କାଟିଲା ବେଳେ ସେ ଧଇଲା ବେଳେ ତା ମନ ଖୁସି ହେଇଥାଏ। ବିକାଶଙ୍କ ପାଇଁ ତୃତୀୟ ଜୀବନଦାନ। କୁନା ବାଇଗଣ କେଜି କେତେ? ବାଇଗଣ ପିଲାମାନେ ଛାଡ଼ି ଯାଇଥିଲେ କିନ୍ତୁ ବାଏ ଜରିଆରେ 4 ରନ୍
कीपर को द्वारा मिसफील्ड में बाएं जगह में 4 रन दल करथिबेला 44 को जेते बेले की चतुर्थ ओवर खेल बोलिंग जारी रखुछथि मनोज এই ওভারে বিকাশ নবাই এক নিবন্ধন রইছে মধ্য দেখা যাক এই বলটি মধ্য অতিক্র সম্পূর্ণ হারে হবে অতিরিক্ত ভাই এই অতিরিক্ত রান ভারতের দল করতে পারা 45 উইকেট নেই পানা খালি উইকেট ভিতরে ফোপাড়ি ভাঙা উইকেট বিনিময়ে সংগ্রহ করছে টিম বাজিব ফিল্ডিং রে সামান্য পরিবর্তন चेंज गला बा पूर्व ଆଇଲା ପୁଣି ଚେଞ୍ଜ କଲା ବିକାଶ ସେପଟୁ ଗଲେ ଗୋଟେ चौका साहय दल स्कोर पहुंचला 39 विकास व्यक्तिगत पहुंचले 25 रन कीपर संपूर्ण अतिरिक्त आगे बजा କୁନା ରୁଦ୍ର ଭଳିଆ ଛିଡା ହବନି ମୁଣ୍ଡ କପରି ଉଠିଯିବ ସେ ଟେରେଇକି ଟିକେ ଅନଉଛି सुंदर फील्डिंग कौन रन नहीं कौन गति नहीं अपन विकास व्यक्तिगत 31 रन में पूरे मैदान अपराजित बॉल में 31 रन करी पूरे मैदान अपराजित विकास राउत बैट ना ग्लोव्स अरे धाळीला व्यक्तिगत पदार्थ तृतीय रन में अत्यंत अभिजीत सामने रे उपेंद्र फैन आइला नहीं छक्का एक 4 रन का दल स्कोर बुद्धि पाया 66 मूल्यवान एक कोटी विकेट विनिमय अरे आउ दी भर जीती जे पावर प्ले भीतर ही जीती जे स्लिप होता है हाफ टर्न का कलेक्ट करके मतलब स्लिप देते फील्डर अरे डेंजर आगू डेंजर क्या देता ना जाकी 4 ओवर बचला पावर बॉल में इसमें अभिजीत सामने उपेंद्र एक बॉल टी उपेंद्र सामान ढीला करे स्कोर लेवल को सेव कर दिला किंतु सही फैन है
ପରବର୍ତ୍ତୀ ବଲ୍ ଗ୍ଲୋଭ୍ ଚେଞ୍ଜ କଲା ମୂଲ୍ୟବାନ 1 କୋଟି ୱିକେଟ୍ ବିନିମୟରେ ସଂଗ୍ରହ କରିଛି ଟିମ୍ ମାଲିକ ଷଷ୍ଠ ଓଭରର 12 ସମୟରେ ଯଦି ତୁ ଆଗେ ବାଡ଼େଇ ଦେଇଥିଲେ ଭଲ ହେଇଥାନ୍ତା ନା ସାମ୍ନାରେ ବିକାଶ খুব সুন্দর ডিফেন্স লাগা ফলস্বরূপে বলটিকে কালেক্ট করতে বলর সুলতান পরবর্তী বল এই বলটি মধ্যে বুঝি ডিফেন্স করতে কোনো সিস্টেম কারণ নাকি জিতিবার লক্ষ্য বহুত কম এই বলটি আসতে করো সম্পূর্ণ এবং মিষ্টি অসন্তরিক পরবর্তী বল সুলতান ଅପେକ୍ଷା କରୁଛୁ ବଲଟି ନୋଟ୍ ଲାଗି କଣ ଅଛି ନା କଣ ହେଲା ଏ ବଲଟା ବଲରେ ଛକା ଧନ୍ୟବାଦ ଦେଖିବନି ଏଇଆଡକୁ ତ ଦେଖାଉନି କି ତା ବାହାରେ ବୁଲଉ ନା
ରମ ସେ ଲାଷ୍ଟ ବେଳକୁ ବାଡ଼େଇବ ତୁ ଏଠି ତାକୁ ଛିଞ୍ଜିରୁ ଫାଇନାଲ ଅଞ୍ଚଳକୁ ଖେଳିଥିଲେ କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ୟାଚ୍ ନାହିଁ। ଇତିମଧ୍ୟରେ ଷଷ୍ଠ ବର୍ଷର ପରିସମାପ୍ତି ମହାବିଦ୍ୟାଳୟର ପରିସମାପ୍ତି। 6 ଓଭର ଶେଷ ସୁଦ୍ଧା ସ୍କୋର 95 with loss of 1 wicket। ଆଉ 17 ରନ୍ ଜିତିବା ଲକ୍ଷ୍ୟ ମାତ୍ର 18 ରନ୍। 14 ଓଭରରେ 18 ରନ୍ ଜିତିବା ଲକ୍ଷ୍ୟ 3ଟି ଛକା। ଟିକେଟ୍ ଲସ୍ ପଇସା ହାତରୁ ଖାଇବା 3:45 ବିକାଶ ବାବୁ ବ୍ୟକ୍ତିଗତ 31 ଏବଂ ଉପେନ୍ଦ୍ର 39 ରନ୍ କରି ବଢ଼ିଆ ମାତ୍ରାରେ ଅପରାଜିତ ବ୍ୟାଟ୍ସମ୍ୟାନ୍। ସପ୍ତମ ଓଭର ଭାରତ ରଖୁଛନ୍ତି ବୋଲର। ଏହି ବଲ୍ଟିକୁ ନିଶ୍ଚୟ ପ୍ରଭୁ ପେସ୍ କରିଦେଇଥିଲେ ବଲ୍ରେ ଶିଖିବାର ବାହାରକୁ ପୁଣି ଏକ ଚୌକା। ଜିତିବାର ଲକ୍ଷ୍ୟ ମାତ୍ର 14 ରନ୍। पचास ହେଇଗଲା ଭାଇ 53